ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଏ ଦୃଶ୍ୟ ଦେଖିଲେ ମୁଣ୍ଡ ଘୁରାଇ ଦେଉଛି। ଅକାତକାତ ପାଣି ତା ସାଙ୍ଗକୁ ଭୟଙ୍କର ଗର୍ଜନ। ଯେ କେହି ବି ଦେଖିବ ତା ପାଖକୁ ଯିବାକୁ ଭୟ କରିବ। ହେଲେ ଟିକେ ନଜର ପକାଇଲେ ଏ ଦୁଇ ଜଣ ଏଠି କ'ଣ କରୁଛନ୍ତି। ଏ ଜାଗା ତ ହୀରାକୁଦର ନିଷିଦ୍ଧାଞ୍ଚଳ, ଏଠି ଏମାନଙ୍କର କାମ କ'ଣ? ଟିକେ ଭଲରେ ନଜର ପକାନ୍ତୁ, ଏମାନେ ଏଠି ମାଛ ଧରୁଛନ୍ତି। ଏମାନେ ନିଜକୁ ଗୋଟେ ଗୋଟେ ଖତ୍ରକି ଖିଲାଡ଼ି ଭାବି ନେଇଛନ୍ତି ବୋଧହୁଏ, କିମ୍ବା ଇଏ ଏମାନଙ୍କର ନୀତିଦିନିଆ କାମ। ତେଣୁ ମୁଣ୍ଡ ଘୁରାଇ ଯିବା ଜାଗାରେ ବେଫିକର ହୋଇ ମାଛ ଧରୁଛନ୍ତି। ଦେଖନ୍ତୁ କେମିତି କ୍ୟାମେରାକୁ ଦେଖି ମଧ୍ୟ ବେଖାତିର କରି ନିଜ କାମରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ଦେଖିଲେ ଏଠି ଗୋଟିଏ କଥା ସ୍ୱାଭାବିକ ଭାବେ ମନକୁ ଆସିବ, କାହାର ସର୍ବନାଶ ତ କାହାର ପୁଷମାସ। କରୋନା ସଙ୍କଟକୁ ବନ୍ୟା ବିପଦ, ସାରା ରାଜ୍ୟ ଘାରି ହେଉଛି ଏଥିରେ। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର 36 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଗେଟ୍ ଦେଇ ପାଣି ଯେଭଳି ପଡ଼ୁଛି ଦେଖିଲେ ଡର ଲାଗିବ। ଏପଟେ ଡ୍ୟାମ୍ର ତଳିଆ ଅଞ୍ଚଳରେ ମହାନଦୀ କରାଳ ରୂପ ଧାରଣ କରି ଦାଉ ସାଧୁଛି ଲୋକଙ୍କ ଉପରେ। ହେଲେ ଦେଖନ୍ତୁ ତ ହୀରାକୁଦ ବନ୍ଧର ନିଷିଦ୍ଧାଞ୍ଚଳରେ କ'ଣ ଚାଲିଛି। କିଛି ଲୋକ ଜଳ ଭଣ୍ଡାରର ସ୍ପିଲୱେ ଠାରୁ ଅଳ୍ପ ଦୂରରେ ଥିବା ବିପଦପୂର୍ଣ୍ଣ ସ୍ଥାନରୁ ମାଛ ଧରୁଛନ୍ତି। ଯେବେଠାରୁ ହୀରାକୁଦର ବନ୍ୟା ଜଳ ନିଷ୍କାସନ କରାଯାଇଛି ସେବେଠାରୁ କ୍ରମାଗତ ଭାବେ ଏମାନେ ଏଠାରେ ମାଛ ଧରିବାକୁ ଚାଲି ଆସୁଛନ୍ତି। ହେଲେ ଏହି ନିଷିଦ୍ଧାଞ୍ଚଳରେ ଜନସାଧାରଣଙ୍କ ପ୍ରବେଶ ନିଷିଦ୍ଧ ଥିବାବେଳେ କେମିତି ଏମାନେ ଏଠାକୁ ଯିବାକୁ ସାହସ କରୁଛନ୍ତି ଓ କାହାର ଅନୁମତି ମିଳୁଛି ତାକୁ ନେଇ ପ୍ରଶ୍ନ ଉଠିଛି। ସତରେ କ'ଣ ଡ୍ୟାମ୍ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିବା ଡ୍ୟାମ୍ ଗାର୍ଡ ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି, ନା ସମସ୍ତଙ୍କ ଅଗୋଚରରେ ଏସବୁ ଚାଲିଛି? ଯଦି ଏଠାରେ କିଛି ଅଘଟଣ ଘଟେ ତେବେ ସେଥିପାଇଁ ଦାୟୀ କିଏ ରହିବ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏମାନେ ଏଭଳି ଭାବେ ଡ୍ୟାମ୍ ଭିତରକୁ ଯାଇପାରୁଛନ୍ତି ତେବେ ଅନ୍ୟ କିଛି ଅଘଟଣ ଘଟାଇବା ମଧ୍ୟ ସମ୍ଭବ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।